हेलो फ्रेंड्स जय जगन्नाथ फ्रेंड्स आज ଆପଣ ମୁଁ କିଛି ଅପଡେଟ୍ ନ୍ୟୁଜ୍ କହିବାକୁ ଚାହୁଁଛି ଯେଉଁଟାକି ଆପଣ ଯଦି ଦଶମ ପାସ୍ କରିଥିବେ ତାହେଲେ ଆପଣ ଇଣ୍ଡିଆନ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ମୁଁ ପୁରା ପ୍ରୋସେସିଂ ବତେଇବି ବଟ୍ ଆପଣଙ୍କୁ କିଛି ଇନଫର୍ମେସନ୍ ବି ଯେଉଁଟାକି ରିଡ଼ିଂ ଦ୍ୱାରା ଜଣେଇବି ଯେଉଁଟା ଆମ ଇଣ୍ଡିଆନ୍ ପୋଷ୍ଟ ଦ୍ୱାରା ଲଞ୍ଚ କରାଯାଇଛି ଆଜି। ତାର ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ ଆପଣଙ୍କୁ ଦେଖାଉଛି ଏହି ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍। ଆପଣ ମୁଁ ଡିସପ୍ଲେ ସ୍କ୍ରିନ୍ ନେଉଛି ଫ୍ରେଣ୍ଡସ୍। ମୁଁ ନୂଆ ଯେଉଁଠି ନୂଆରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି ଯେଉଁଟାକି କିଛି ଭୁଲ ବି ଥାଇପାରେ କ୍ଷମା କରି ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଏଠି ଆପଣ ଦେଖୁଥିବେ, ଆପଣ ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆମର କିଛି ଯେଉଁଟାକି ଆପଣ ଦେଖୁଥିବେ ଫ୍ରେଣ୍ଡସ୍ ଏଠି ଆପଣ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆମର ଷ୍ଟାଣ୍ଡାର୍ଡ ଫ୍ରେଣ୍ଡସ୍ 23/10/2022 ଏଣ୍ଡିଂ ଡେଟ୍ 22/11/2022। ତ ଫ୍ରେଣ୍ଡସ୍ ଏଇଟା 22/11 ନଭେମ୍ବର 11 ପର୍ଯ୍ୟନ୍ତ ଚାଲୁଅଛି। ଆପ୍ଲାଏ ଆପଣ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କିପରି ଆପ୍ଲାଏ କରିବେ ବଟ୍ କ'ଣ କ'ଣ ଆପଣ ଦରକାର ସେସବୁ ଜିନିଷରେ କହିଦେଉଛି କିପରି ଆପ୍ଲାଏ କରିବେ। ମୁଁ ଲିଙ୍କ୍ ଆପଣଙ୍କୁ ସେୟାର କରିଦେବି ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ତାଙ୍କର ସୂଚନା ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆମର ଦଶମ ପାସ୍ କରିଥିବା ଲୋକଙ୍କୁ ଏଠି ଚାକିରି ଆଭେଲେବଲ୍ ଯେଉଁଟାକି ଆମର ପୋଷ୍ଟ ଅଫିସ୍ ଇଣ୍ଡିଆନ୍ ପୋଷ୍ଟରେ ଏଇ ପେଜ୍ଟି ଫ୍ରେଣ୍ଡସ୍ ଆପଣ ପଢ଼ି ନିଅନ୍ତୁ କମ୍ପ୍ଲିଟ୍। ଦଶମ ଦ୍ୱାଦଶ ପାସ୍ କରିଥିବା ଭାରତୀୟ ଡାକ ବିଭାଗରେ ଯେଉଁ ଚାକିରି ଏଠି ଲିଙ୍କ୍ ଅଛି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ। ଏଠି ଲିଙ୍କ୍ଟି ବି ଅଛି। ଲିଙ୍କ୍ଟି ଆପଣ ବି ଲିଙ୍କ୍ କ୍ଲିକ୍ କରିକି ଏଠି ବି ଆପ୍ଲାଏ କରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଏଠି ଦେଖନ୍ତୁ କିଛି ଯେଉଁଟାକି ଅଛି ଏପରି ଆପଣ କିପରି ଆପ୍ଲାଏ କରିବେ ମୁଁ ସେଇ ହିସାବରେ ଆପଣଙ୍କୁ କହିଦେଉଛି। ଫ୍ରେଣ୍ଡସ୍ ଆପଣ ଗୁଗଲ୍ କ୍ରୋମ୍ରେ ମୁଁ ଆପଣଙ୍କୁ କ୍ରୋମ୍ରେ ଅଲରେଡ଼ି ମୋର ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ରେ। ତେବେ ଆପଣ ଗୁଗଲ୍ କ୍ରୋମ୍ରେ ବି ଲେଖିବେ ଫ୍ରେଣ୍ଡସ୍। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍ ଏଠି ଆମେ ଦ ଫର୍ଷ୍ଟ ଏଇସବୁ ଆପଣଙ୍କ ଲିଙ୍କ୍ଟା ଲେଖିଦେବେ। ଲିଙ୍କ୍ଟା ଲେଖି ସାରିଲା ପରେ ଫ୍ରେଣ୍ଡସ୍ ଏଠି ଆପଣ ଓପେନ୍ କରିବେ ଲିଙ୍କ୍କୁ। ଫ୍ରେଣ୍ଡସ୍ ଯେପରି ଆପଣ ଲିଙ୍କ୍ଟି ଓପେନ୍ କରୁଛନ୍ତି ଆପଣ ଦେଖନ୍ତୁ ଆମର ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଇଣ୍ଡିଆନ୍ ପୋଷ୍ଟର ଆପଣ ୱେବସାଇଟ୍ ଭାରତୀୟ ଡାକ ବିଭାଗର ପୋଷ୍ଟାଲ ୱେବସାଇଟ୍ ପଳାଇ ଆସିବେ। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣ ସ୍ପେଶାଲ୍ ଫର୍ମ ସବମିଟେଡ୍ ଅଫଲାଇନ୍ ବି କ୍ୟାଣ୍ଡିଡେଟ୍ ବି ଅଛି ଯେଉଁଟା ବି ଫ୍ରେଣ୍ଡସ୍ ଆପଣ ଦେଖିନେବେ ୱେବସାଇଟ୍ରେ ଯାହା ବି ଆଭେଲେବିଲିଟି ଅଛି। କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଫେସ୍ ଟୁ ଫେସ୍ କିପରି ଆପଣ ଆପ୍ଲାଏ କରିବେ ସେ ମୁଁ ଆପଣଙ୍କୁ କହିଦେବି ଫ୍ରେଣ୍ଡସ୍। କିନ୍ତୁ ପ୍ରଥମ ଫ୍ରେଣ୍ଡସ୍ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଏଠି ଆପଣ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ନୂଆ ଫେସ୍ ଓପନ୍ ହେଇଯିବ ଆମକୁ। ଦେଖନ୍ତୁ ଫ୍ରେଣ୍ଡ applicant name as per 10th pass certificate, applicant middle name 10th pass certificate, applicant surname 10th pass certificate ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏ ଫର୍ମଟି ଫିଲ୍ଅପ୍ କରିଦେବେ। ଫାଦର୍ସ ମଦର୍ସ ଗାର୍ଡିଆନ୍ସ ଯାହା ବି ଆପଣଙ୍କ ଯାହା ବି ଅଛି, ମୋବାଇଲ ନମ୍ବର, କ୍ୟାଟେଗୋରୀ, ଜେନେରାଲ, ଡେଟ୍ ଅଫ୍ ବର୍ଥ, ଇମେଲ୍, ଆଧାର ନମ୍ବର, when you got to employ not 3 years ଯାହା ବି ଆପଣ ଯେଉଁଠି ବି ଫ୍ରେଣ୍ଡସ୍ ଆପଣଙ୍କର କ୍ୱାଲିଫିକେସନ୍ର କିଛି ବ୍ୟାକଗ୍ରାଉଣ୍ଡ ଦେବେ। ଆପଣ ଫ୍ରେଣ୍ଡସ୍ ସେ ଦେଖିପାରୁଥିବେ ଆର୍ ୟୁ ପର୍ସନ୍ ୱିଥ୍ ଡିସେବିଲିଟି ଯାହା ବି ଆପଣ ୟେସ୍ ନ କରିବେ। ଆପଣଙ୍କ ଏକ୍ସାମ୍ରେ ଆପଣ କ'ଣ ଏକ୍ସପାୟାର ଥିଲେ ସେ ବି ୟେସ୍ ନ କରିବେ। ଆପଣ 10th ପାସ୍ ହେଇଛନ୍ତି ସେ ବି କରିବେ। ଫ୍ରେଣ୍ଡସ୍ ସେଠି ଦେଖିବେ ଆପଣ ୟେସ୍ ନ କରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ସବୁକିଛି ଏ ପ୍ରକାର ଆପଣ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ସେଠି +2 ବି ଅଛି 10th + 10 ଯେଉଁଟାକି ଆର୍ ୟୁ ଦେ ହାଭ୍ ପାସ୍ଡ କରିସାରିଲା ଫ୍ରେଣ୍ଡ। ଏଠି ସରିଲା ପରେ ଫ୍ରେଣ୍ଡ ଆପଣ ଆଡ୍ରେସଟି ଫିଲ୍ଅପ୍ କରିବେ। ଆଡ୍ରେସ ଫିଲ୍ଅପ୍ ସରିଲା ପରେ ଆପଣ ଦେଖନ୍ତୁ ଫ୍ରେଣ୍ଡ ସେମ୍ ଆଜ୍ ପର୍ମାନେଣ୍ଟ ଆଡ୍ରେସ୍ କରିବେ। କ୍ୟାପଚର ଗୋଟେ ଦେବେ, ପ୍ରିଭ୍ୟୁ ଦେଖିବେ। ଡିକ୍ଲାରେସନ୍ କରିସାରିଲା ପରେ ଫ୍ରେଣ୍ଡ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଫ୍ରେଣ୍ଡସ୍ ଆପଣ ଆସି ପହଞ୍ଚିଯିବେ। ଆପଣ ଫ୍ରେଣ୍ଡସ୍ ପୁଣି ଆପଣ ଫିସ୍ ପେମେଣ୍ଟରେ ପହଞ୍ଚିବେ। ଫ୍ରେଣ୍ଡ ଦେଖନ୍ତୁ ଆପଣ ଫିସ୍ ପେମେଣ୍ଟରେ ପହଞ୍ଚିବେ ଯେଉଁଟାକି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଥିବ। ଆପଣ ଯେତେବେଳେ ଫାଷ୍ଟ ଫର୍ମଟି ଆପଣ ରେଜିଷ୍ଟ୍ରେସନ୍ କରିଥିବେ ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଥିବ। ରେଜିଷ୍ଟ୍ରେସନ୍ ନମ୍ବର ଯାଇକି ଦେଇଦେବେ। ଏଠି ଫ୍ରେଣ୍ଡ ଦେଖନ୍ତୁ ଏଇଟା ଅଲରେଡ଼ି ଗୁଜରାଟ ଷ୍ଟେଟ୍ ପାଇଁ ବାହାରିଛି। ଆପଣ ଯେଉଁ ବି ଅଦର ଷ୍ଟେଟ୍ ଦେଖିପାରିବେ ଗୁଜରାଟ ଷ୍ଟେଟ୍ ପାଇଁ ଏଇଟା ଅଛି। ଆପଣ ଷ୍ଟେଟ୍ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଆପଣଙ୍କର ମୋବାଇଲ ନମ୍ବରଟି ଅଟୋମେଟିକ୍ ଏଠି ପ୍ଲେସ୍ ଥିବ। ଆମାଉଣ୍ଟ ବି ଆସିବ ଫ୍ରେଣ୍ଡସ୍। ମେକ୍ ପେମେଣ୍ଟ ଫର୍ paid with the fees the be transferred the charges amount payment କରିବେ ଫ୍ରେଣ୍ଡସ୍। ଏଠି
एपर आप पेमेंट करेंगे फ्रेंड्स पेमेंट कर सारा पर आपको नेक्स्ट पेज आप एटी फ्रेंड देखो आपंकर जो आप्लिकेसन नंबर लास्ट टाइम आप आप्लिकेसन स्टाटस चेक करेंगे एटी जाए फ्रेंड्स आप्लिकेसन नंबर टी फ्रेंड्स स्टाटस आप चेक करेंगे हम सुविधा एप्लाय फ्रेंड्स आप जोटा कि आमर इंडियन पोस्ट रे आपनकर जॉब अप्लाई करि परबे आपन वैकेंसी कोन कोन फ्रेंड्स मैं आपन एटी भी देखि दोची को सर्विस अवेलेबिलिटी ଆପଣ ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ଆପଣ 100 ଟଙ୍କା ଦେବାକୁ ପଡ଼େ ଆବେଦନ କରିବା ଶୁକ୍ଳ 100 ଟଙ୍କା ଚାର୍ଜେସ୍ ଲାଗିବ ଆପଣ ଦେଖିପାରୁଛନ୍ତି ଏଠି ଆପଣ ଦେଖନ୍ତୁ ଫ୍ରେଣ୍ଡସ୍ ଏଇ ଏଥିରେ ସବୁ ପ୍ରକାର ଡିଟେଲ ଲେଖା ହେଇଛି 18 ବର୍ଷ 25 ବର୍ଷ କୋଉ ମାନେ ଆପଣଙ୍କର 4-5 ପ୍ରକାର ଫ୍ରେଣ୍ଡସ୍ ସେଠି ବାହାରିଛି ଯୋଉଟା ଆପଣ ଜଷ୍ଟ फ्रेंड्स मुझे आपको पूरा डिस्क्रिप्शन लिंक देदेवि आप अप्लाई करदे फ्रेंड्स आशा कर वीडियो भल लगी जब फ्रेंड्स आप वीडियो आपको भल लगे लाइक एंड शेयर करेंगे किसी फ्रेंड्स आप कमेंट सेक्शन में जन पारे रही फ्रेंड्स जय जगन्नाथ।